ନମସ୍କାର, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ଆମେ ତିନି ଜଣ ବସିକି ଏଇଠି ତରଭୁଜ ଖାଉଛୁ। ବାହାରେ ବହୁତ ସାରା ଖରା ହେଉଛି, ତ ସେଥିପାଇଁ ଆମେ ତିନି ଜଣ ବସିକି ତରଭୁଜ ଖାଉଛୁ। ଦେଖନ୍ତୁ, ଯଦି କିଏ ତରଭୁଜ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖ ତରଭୁଜ କାହିଁକି ଏମିତି ମାଡ଼ଗୋଳ କରୁଛନ୍ତି। ଏବେ ଆମେ ମାର୍କେଟ ଆସିଛୁ, କିଛି କିଣାକିଣି କରିବାର ଅଛି, ତ ଏବେ ସେଇଠି ପହଞ୍ଚି ଗଲୁଣି ସେ ଦୋକାନରେ। ଆମେ ଚୁଡ଼ି କିଣିବା ପାଇଁ ଆସିଛୁ। ଦେଖନ୍ତୁ, ବହୁତ ସାରା ଏଠି ଚୁଡ଼ି ଅଛି, ବହୁତ କଲର୍ ବି ଅଛି। ସେପଟକୁ ଦେଖ, ବହୁତ ସାରା ଦେଖ, ବହୁତ ସାରା କଲର୍ ଅଛି, ବହୁତ ଚୁଡ଼ି ଅଛି, ବଢ଼ିଆ ବଢ଼ିଆ ଚୁଡ଼ି ବି ଡେଲି ୟୁଜ୍ କରିବା ପାଇଁ ଭଲ ଲାଗିବ, ଡେଲି ୟୁଜ୍ କରିବା ପାଇଁ। ଏବେ ଗୁପଚୁପ୍ ଖିଆ ସରିଗଲା, ଆଉ ମାର୍କେଟରୁ କିଣାକିଣି ବି ସରିଗଲା, ଆଉ ବହୁତ ଜୋରସେ ଖରା ବି ହେଲାଣି। ଆମେ ଏବେ ଘରକୁ ଯାଉଛୁ। ମାର୍କେଟରୁ ସବୁ ଏଇ ଜିନିଷ ଆମର କିଣା ହେଇକି ଆସିଲା ଆଜି ପାଇଁ।